ଏମିତି କ'ଣ ହେଲା, ଯାହାକୁ ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏପଟେ ପବନକୁ ଦେଖିପାରୁଥିବେ, ପୁରା ଜୋରସୋର ପୁରା ମେଘ, ସିଡ଼ି ପାହାଚରେ ପାଣି ବହୁଛି। ଦେଖନ୍ତୁ ସୁବର୍ଣ୍ଣରେଖାର ଢେଉ। ଚାଲନ୍ତୁ କହୁଛି ମୁଁ। ଆଜି ମୁଁ ଦ୍ୱିପହରେ ଶୋଇକି ଉଠିଲା ପରେ ଦେଖନ୍ତୁ, ପବନକୁ ପବନ ହେଉଛି ଆଉ ବାହାରର ପୁରା ଅନ୍ଧାର ହେଇଯାଇଛି। ଅନ୍ଧାରକୁ ପୁରା ପବନ ବି ଜୋରସୋର ହେଉଛି। ଆକାଶର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ତାପରେ ଦେଖନ୍ତୁ, ଏତେ ଜୋର ପବନ ହେଉଛି ଯାହାକି ବାହାରେ ଭିଡ଼ିଓ ଭଲସେ କରିବନି। ଅନୁକୂଳ ଟିକେ ଟିକେ ବର୍ଷା ପକାଉଛି। ବର୍ଷା ପକାଇ ସାରିଲା ପରେ ଦେଖନ୍ତୁ, ଏଠି ହୁଣ୍ଡା ଗୋଟେ ଜଣାପଡ଼ୁନାହିଁ, ଆଉ ଟିକେ ଯାଉ ଦେଲେ ଜଣାପଡ଼ିବ। ଏବେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷାକୁ ପବନ, ପବନ ହେଲାକୁ ସେ ନଡ଼ିଆ ଗଛ ପୁରା ହଲି ଚାଲିଯାଉଛି। ଆଉ ଏତେ ଜୋର ବର୍ଷା, ବେଙ୍ଗଲୋରରେ ତ ପୁରା ପୁରା ବର୍ଷା ହେଇ ପୁରା ଫୁଲ୍ ହେଇଛି। ରୁମ୍ ଆଗରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପାଣି ଚାଲିଛି। ଏତେ ଦିନ ଯାଇ ଏତେ ଜୋର ବର୍ଷା ହେଇନଥିଲା ବେଙ୍ଗଲୋରରେ। ଏଇଟା ଏ ବର୍ଷର ପ୍ରଥମ ବର୍ଷା ଏତେ ଜୋର ହେଉଛି। ଦେଖନ୍ତୁ, ମେଟାଲ ଗେଟ୍, ଏଇଟା ହୋଣ୍ଡା କମ୍ପାନୀର ଗେଟ୍। ସେଠି ଏଇଟା ପବନ, ନଡ଼ିଆ ଗଛରେ ଏତେ ଜୋର ପବନ ଦେଉଛି ଯାହାକି ନଡ଼ିଆ ଗଛ ପୁରା ବଙ୍କା ହେଇଯାଉଛି। ରୁମ୍ ଆଗରେ ଏତେ ଜୋର ପାଣି ହେଉଛି, ରୁମ୍ ଆଗରେ ଏତେ ଜୋର ପାଣି ଅଛି ଯାହାକି କବାଟ ଖୋଲିଲାକୁ ରୁମ୍ ଭିତରୁ ପାଣି ଛିଟା ମାରୁଛି। ଆଉ ସେଠି ମେଟାଲ ଗେଟ୍ ଦେଖିପାରୁଛେ, ଗାଡ଼ି ସବୁ ଠିଆ ହେଇଛି, ବର୍ଷା ଯୋଗୁଁ ପାସ୍ ହେଇପାରୁନାହିଁ। ରୋଡ଼ ପୁରା କଭର କରିଦେଇଛି। ଆଉ ଗୋଟେ ନଡ଼ିଆ ଗଛ ତ ଏତେ ଜୋର ହଲଉଛି ଯାହାକି ମୁଁ ନିଜେ ଭିଡ଼ିଓ କରିବା ପାଇଁ ବି ବାହାରକୁ ଯାଇପାରୁନଥିଲି। ଦେଖନ୍ତୁ, ଏତେ ଜୋର ପବନକୁ ଏତେ ଜୋର ବର୍ଷା। ଆଉ ବେଙ୍ଗଲୋରରେ କିଏ କିଏ ଅଛନ୍ତି କମେଣ୍ଟ କରନ୍ତୁ। ଆଉ ଘର ପାଖରେ ଯଦି ଓଡ଼ିଶାରେ ଏମିତି ମେଘ ହେଉଛି ନା ନାହିଁ, କମେଣ୍ଟ କରିବେ ଆପଣ। ଦେଖନ୍ତୁ, ସେପଟ ସାଇଡ଼ରେ କିଛି ଦେଖାଯାଉନି, ଖାଲି ବର୍ଷାର ପାଣି ଦେଖାଯାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସୁବର୍ଣ୍ଣରେଖାର ନଦୀ ଚାଲିଛି ଏଠି ତ ସୁଅ, ଯାହାକି ଏଠି ସୁବର୍ଣ୍ଣ ଢେଉ ଚାଲିଛି। ଆଉ ମୋ ରୁମ୍ ଆଗରେ ଦେଖନ୍ତୁ କେତେ ଜୋର ପାଣିର ସୁବର୍ଣ୍ଣରେଖା ଢେଉ ଚାଲିଛି। ଏଇଟା ସେଠି ବନ୍ୟା ହେଉଛି, ଏଠି ଢେଉ ଚାଲିଛି। ଅଲଗା ପ୍ରକାର ମେଘ, ମେଘରେ ତ କିଛି ଦେଖାଯାଉନି। ଦେଖନ୍ତୁ, ଆରପଟ ସାଇଡ଼ରେ କିଛି ଦେଖାଯାଉନି, ଖାଲି ବର୍ଷା। ଗଛ ପତ୍ର ସେମିତି ଭଲସେ ବି ଦେଖାଯାଉନି। ଏତେ ଜୋର ବର୍ଷାକୁ ପାଣି ଠିଆ ହେଇଛି। ଲାଇନ୍ ନାହିଁ ବୋଲି ମୁଁ ରୋଷେଇ କରିନାହିଁ। ଦେଖ, ପରିବା ସବୁ ଅଧା କାଟା କରି ରଖିଛି। ଆଉ ଓଡ଼ିଶାରେ ଏମିତି ବର୍ଷା ହେଉଛି ନା ନାହିଁ, ଆପଣ କମେଣ୍ଟ କରନ୍ତୁ। ରୁମ୍ ପୁରା ଅନ୍ଧାର ହେଇଥିଲା। ଆଉ ଆଜିର ଭିଡ଼ିଓ ତ ଏତିକି ରହିଲି। ଜୟ ଜଗନ୍ନାଥ।